ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପତରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳ୍ପତରୁ ପାଳକୁ। ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ସୁନ୍ଦର ଗପଟେ ଶୁଣିବା ଆସନ୍ତୁ। ଆକ୍ଚୁଆଲି ଜୀବନ ଗୋଟେ ବୁମେରାଙ୍ଗ ଭଳି। ବୁମେରାଙ୍ଗ ମାନେ କ'ଣ? ଆମେ ଯାହା ଦେଇଥିବୁ, ଠିକ୍ ସେୟା ହିଁ ରିଟର୍ଣ୍ଣ ଆସେ ଆମ ପାଖକୁ। ତେଣୁ ତ କୁହାଯାଏ ଯେ ଗିଭ୍ ଗେଟ୍, ନୁହେଁ କି? ଦେଖନ୍ତୁ, ଆମେ ଅନ୍ୟକୁ ଯାହା ଦେଉ, ପୁଣି ତାହା ପାଖରୁ ସେ ଆମ ପାଖକୁ ଫେରିଆସେ। ସେମିତି ବି ଗୋଟେ କୁହାଯାଏନି, ଇଂଲିଶରେ ଗୋଟେ ଭଲ ପ୍ରଭାବଟା ବି ଅଛି, "As you sow, so you reap." ତ ଆମର ଚିନ୍ତା, ବ୍ୟବହାର ବା କାର୍ଯ୍ୟ ଏସବୁ ଶୀଘ୍ର ହେଉ ବା ଡେରିରେ ହେଉ, ସେଗୁଡ଼ିକ ସେଇଭଳି ରୂପରେ ଆମ ପାଖକୁ ଫେରି ଆସନ୍ତି। ଆପଣଙ୍କ ଯିବା ବାଟରେ ଭେଟୁଥିବା ଲୋକମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, କାରଣ ଫେରିଲା ବେଳେ ମଧ୍ୟ ଆପଣ ଠିକ୍ ସେଇମାନଙ୍କୁ ହିଁ ଭେଟିବେ। ଏ ଯେଉଁ ଗପଟି ମୁଁ କହିବି, ଏଇଟା ଗୋଟେ ମାନେ "The Best of Bits and Pieces" ଏହି ବହିରେ ଅଛି। ସେଥିରେ ସେ ଗପଟା ହେଲା, ବହୁଦିନ ପୂର୍ବେ ଦୁଇ ଜଣ ବାଳକ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ଥରେ ସେମାନଙ୍କ ପାଖରେ ଟଙ୍କାର ଅଭାବ ହେଲା। ଟଙ୍କା କେଉଁଠୁ ମିଳିବ, ସେମାନେ ଚିନ୍ତା କରିବାକୁ ଲାଗିଲେ। ମନକୁ ଗୋଟେ ବୁଦ୍ଧିଟେ ଜୁଟିଲା। ସେମାନେ ଭାବିଲେ, ଇଗ୍ନାସି ପାଦରେ ସ୍ମିକୁ ଡାକି ଗୋଟେ ପିଆନୋ କାର୍ଯ୍ୟକ୍ରମ କରି କିଛି ଟଙ୍କା ରୋଜଗାର କରିବେ। ସେହି ଟଙ୍କାରେ ସେମାନେ ତାଙ୍କର ପଢ଼ା ଆଉ ରହିବା ଖର୍ଚ୍ଚଟା ଭରଣ କରିବେ। ଇଗ୍ନାସି $2000 ଗ୍ୟାରେଣ୍ଟି ଆକାରରେ ଚାହିଁଲେ। ସେ ସମୟରେ ଏତେ ଗୁଡ଼ାଏ ଟଙ୍କାରେ ଗ୍ୟାରେଣ୍ଟି ଆକାରରେ ଦେବାକୁ ପିଲାମାନଙ୍କ ପାଖରେ ସେତିକି ସମ୍ଭବ ନଥିଲା। ତଥାପି ସେମାନେ ରାଜି ହେଇଗଲେ ଏବଂ ସେମାନେ କହିଲେ ଯେ ନାଇଁ, ସଙ୍ଗୀତ କାର୍ଯ୍ୟକ୍ରମଟି ଆମେ କରିବା। ବହୁ ପରିଶ୍ରମ କରିକି ସେମାନେ ମାତ୍ର $1600 ସଂଗ୍ରହ କରିପାରିଲେ। ଆହୁରି $400 ବାକି ରହିଗଲା। କାର୍ଯ୍ୟକ୍ରମ ସରିଲା। ବାଳକ ଦୁଇ ଜଣ ପିଆନୋ ଶିଳ୍ପୀଙ୍କୁ ଏହି ଦୁଃସମ୍ବାଦ ଜଣାଇଲେ। ସେମାନେ ତାଙ୍କୁ ପୁରା $1600 ଦେଇଦେଲେ ଏବଂ ତା ସାଙ୍ଗକୁ ଗୋଟେ ପ୍ରମିଜରି ନୋଟ୍ ଦେଲେ $400 ଏବଂ ସେଥିରେ ଲେଖିଲେ ଯେ ଯେତେ ଶୀଘ୍ର ସମ୍ଭବ ବାକି ଟଙ୍କା ଗୁଡ଼ା ଦେଇଦେବେ। ସେମାନେ ଭାବିଲେ, ତାଙ୍କର କଲେଜ ପଢ଼ାରୁ ହୁଏତ ଏଇଥର ଡୋରି ବନ୍ଧା ହେଇଯିବ। କିନ୍ତୁ ଇଗ୍ନାସି ତାଙ୍କ କଥାରେ ରାଜି ହେଲେନି। କହିଲେ, ନା, ଏ କଥା ହେଇପାରିବନି। ସେ ନୋଟ୍ଟିକୁ, ପ୍ରମିଜରି ନୋଟ୍ଟାକୁ ଦୁଇ ଖଣ୍ଡ କରିକି ଚିରି ଦେଲେ ଏବଂ ତାଙ୍କ ଟଙ୍କା ତାଙ୍କୁ ଫେରାଇ ଦେଲେ। ସେ କହିଲେ, ପିଲାମାନେ, ବର୍ତ୍ତମାନ ତୁମେ ଏଇ $1600ରୁ ତୁମ ଖର୍ଚ୍ଚ ପାଇଁ 10% କାଟି ନିଅ, ଭାଗ କରିନିଅ। ବାକି ତକ ଯେଉଁ ପଇସା ରହୁଛି, ସେ ପଇସା ମୋତେ ଦିଅ। ଆଚ୍ଛା, ଦିନ ଗଡ଼ି ଚାଲିଲା, ବର୍ଷ ବର୍ଷ ବିତିଗଲା। ପ୍ରଥମ ଯୁଦ୍ଧ ବି ଏ ଭିତରେ ସରିଗଲା। ଇଗ୍ନାସି ସେତେବେଳେ ପୋଲାଣ୍ଡର ପ୍ରଥମ ମାନେ ଇଗ୍ଲା ମାନେ ଇଗ୍ନାସି ସେ ଟାଇମ୍ରେ ପୋଲାଣ୍ଡର ପ୍ରଧାନମନ୍ତ୍ରୀ ବି ହେଇଥାନ୍ତି। ସେ ତାଙ୍କ ଦେଶରେ ଥିବା ହଜାର ହଜାର ଅନାହାର ପୀଡ଼ିତ ଲୋକଙ୍କ ମୁହଁରେ ଆହାର ମୁଠେ ଦେବା ପାଇଁ ବହୁତ ଉଦ୍ୟମ କରିଥାନ୍ତି। ସେତେବେଳେ ଆମେରିକାରେ ଖାଦ୍ୟ ଏବଂ ରିଲିଫ୍ ଯୋଗାଣ ବିଭାଗର ଦାୟିତ୍ୱରେ ଥିବା ହରଭର୍ଟ ହୁଭର ପୃଥିବୀର ଏକମାତ୍ର ବ୍ୟକ୍ତି ଥିଲେ, ଯିଏକି ତାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କ ପ୍ରସ୍ତାବରେ ହୁଭର ରାଜି ହେଲେ ଏବଂ ହଜାର ହଜାର ଟନ୍ ଖାଦ୍ୟ ପୋଲାଣ୍ଡକୁ ପଠାଇଲେ। ଯାହା ହେଉ, ଭୋକିଲା ଲୋକଙ୍କ ସମସ୍ୟାଟି ଦୂର କରାଇଲେ। ଇଗ୍ନାସି ହୁଭରଙ୍କର ଏହି ସାହାଯ୍ୟ ପାଇଁ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ସେ ପ୍ୟାରିସ୍ ଆସି ପହଞ୍ଚିଲେ। ହୁବର କହିଲେ ଏଥିରେ, ହୁବର କିନ୍ତୁ କ'ଣ କହିଲେ ଯେ ଏଥିରେ ଧନ୍ୟବାଦ ଦେବାର କିଛି ନାହିଁ, ମିଷ୍ଟର ଇଗ୍ନାସି। ଆପଣଙ୍କର ବୋଧେ ମନେ ନାହିଁ, ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ଆପଣ ମୋର ଅସୁବିଧା ସମୟରେ ମୋତେ ଥରେ ସାହାଯ୍ୟ କରିଥିଲେ ପ୍ରୋଗ୍ରାମ କରି। ତ ଆପଣ ଯେଉଁ ସାହାଯ୍ୟଟା କରିଥିଲେ, ତା ପ୍ରତିବଦଳରେ ଆଜି ଆପଣଙ୍କୁ ଏ ଜିନିଷ ମିଳିଛି। ତେଣୁ ଗୋଟେ ବହୁତ ସୁନ୍ଦର କଥାଟା ଆମେ କ'ଣ ଜାଣିଲେ? ଆମେ ଯାହା ଦେଇଥିବା, ସେୟା ହିଁ ଆମକୁ ଠିକ୍ ରିଟର୍ଣ୍ଣ ମିଳେ। ସେଇଥିପାଇଁ ତ ଗିଭ୍ ଗେଟ୍। ଆଚ୍ଛା, ରାଲ୍ଫ ୱାଲ୍ଡୋ ଇମର୍ସନ୍ କହିଥିଲେ ଯେ ଜୀବନରେ ସବୁଠୁ ସୁନ୍ଦର କ୍ଷତିପୂରଣଟି ହେଉଛି ଯେ କୌଣସି ଲୋକ ନିଜକୁ ସାହାଯ୍ୟ ନ କଲେ ଅନ୍ୟକୁ ପ୍ରକୃତ ସାହାଯ୍ୟ କରିପାରିବ ନାହିଁ। ଠିକ୍ ନା ନୁହେଁ, ଭାବନ୍ତୁ ଦେଖି। ଆଚ୍ଛା, ନିଜର ମତାମତ।